ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାରଦର୍ଶିତା ଏବଂ ଦୂରଦର୍ଶୀ କାର୍ଯ୍ୟକ୍ରମ ମାଧ୍ୟମରେ ବିଗତ ଦେଢ଼ ଦଶନ୍ଧି ମଧ୍ୟରେ ଓଡ଼ିଶାର ଅର୍ଥନୀତିରେ ବ୍ୟାପକ ପରିବର୍ତ୍ତନ ଆସି ଆଜି ଆମ ରାଜ୍ୟ ଭାରତର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବେ ଉଭା ହୋଇଛି। ଓଡ଼ିଶାର ପ୍ରଚୁର ପ୍ରାକୃତିକ ସଂସାଧନର ଉପଯୋଗିତା ବୃଦ୍ଧି କରିବା, ପ୍ରୌଦ୍ୟୋଗିକ ବିକାଶ, ଦକ୍ଷତା ବିକାଶ ତଥା ମାନବ ସମ୍ବଳକୁ ଲାଭଜନକ ନିଯୁକ୍ତି ପ୍ରଦାନ କରିବାରେ ଉଦ୍ୟୋଗୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାକୁ ଶିଳ୍ପାଭିମୁଖୀ ପୁଞ୍ଜିନିବେଶକାରୀଙ୍କ ପାଇଁ ଏକ ପେଣ୍ଠସ୍ଥଳୀ ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ମୋ ସରକାର ତଥା 5ଟି ଅଧୀନରେ ପରିବର୍ତ୍ତନଶୀଳ ପଦକ୍ଷେପ ଆଣି ରାଜ୍ୟରେ ଏକ ଅନୁକୂଳ ବ୍ୟବସାୟ ପରିବେଶ ସୃଷ୍ଟି କରାଯାଇଛି। ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ 10,48,860 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 10,37,701 ପ୍ରତ୍ୟକ୍ଷ ଓ ପରୋକ୍ଷ କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆମ ରାଜ୍ୟର ଶିଳ୍ପ କ୍ଷେତ୍ରକୁ ରୂପାନ୍ତର କରି ନିବେଶକଙ୍କ ପାଇଁ ଅଧିକ ଲାଭ, ସ୍ଥାୟୀ ନିଯୁକ୍ତି ସୃଷ୍ଟି, ରାଜସ୍ୱ ବୃଦ୍ଧି କରିବା ସହ ଓଡ଼ିଶାକୁ ପୂର୍ବ ଭାରତର ଉତ୍ପାଦନ ହବ୍ ଭାବେ ଗଢ଼ି ତୋଳିବାର ସ୍ୱପ୍ନ ସାକାର ହେବା ଦିଗରେ ଆଉ ଏକ ପାଦ ଆଗକୁ ଯାଇଛି। ଓଡ଼ିଶା ଅର୍ଥନୀତିର ଭବିଷ୍ୟତରେ ଏକ ପ୍ରମୁଖ ଭାଗ ବୈଦ୍ୟୁତିକ ଯାନ ବା ଇଭି। 2022-23 ଅର୍ଥନୈତିକ ସର୍ଭେ ରିପୋର୍ଟର ତଥ୍ୟ ଅନୁସାରେ 2030 ବେଳକୁ ଭାରତରେ ବାର୍ଷିକ 1 କୋଟି ବିଦ୍ୟୁତ୍ ଚାଳିତ ଯାନ ବିକ୍ରି ହେବ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାର ଏବଂ ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ମଧ୍ୟରେ ଫେବୃଆରୀ 10 ତାରିଖ ଦିନ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କଟକରେ ସ୍ଥାପିତ ହେବାକୁ ଥିବା ଏହି ଇଭି ପ୍ରକଳ୍ପ ପାଇଁ ରାଜ୍ୟ ସରକାର ଓଡ଼ିଶା ଶିଳ୍ପନୀତି 2022 ଅନ୍ତର୍ଗତ ସ୍ୱତନ୍ତ୍ର ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଏହି ବୈଦ୍ୟୁତିକ ଯାନ, ଲିଥିୟମ୍ ଆୟନ ବ୍ୟାଟେରୀ ଓ ଇଭି ଉପକରଣ ନିର୍ମାଣ କରିବ। 40 ହଜାର କୋଟି ଟଙ୍କା ପୁଞ୍ଜିନିବେଶ ଦ୍ୱାରା 11 ହଜାର ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ଏହି ଅଞ୍ଚଳର କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ଲାଭବାନ ହେବେ। ଏବେ ନୂଆ ଓ ଉଦୟମୁଖୀ କ୍ଷେତ୍ରର ଶିଳ୍ପଗୁଡ଼ିକର ଗୁରୁତ୍ୱ ବୃଦ୍ଧି ପାଉଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଏହି ପ୍ରକଳ୍ପ ଆସନ୍ତା କିଛି ବର୍ଷ ମଧ୍ୟରେ ଓଡ଼ିଶାକୁ ବୈଦ୍ୟୁତିକ ଯାନ ଏବଂ ଲିଥିୟମ୍ ଆୟନ ବ୍ୟାଟେରୀ ନିର୍ମାଣ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିପାରିବ। Come, join the juggernaut.